ସମଗ୍ର ଦୁନିଆରେ କରୋନା ଭାଇରସର ପ୍ରକୋପ କାୟା ବିସ୍ତାର କରି ଚାଲିଛି। ଏହି କରୋନା ମହାମାରୀ ଦ୍ୱାରା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ହଜାର ହଜାର ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସାରା ଦୁନିଆର ସ୍ଥିତି ଖରାପ ଦିଗ ଆଡ଼କୁ ଖସିଗଲାଣି। ସୋସିଆଲ ମିଡ଼ିଆରେ ହେଉ କି ସାଙ୍ଗ ରିଶ୍ତେଦାରମାନଙ୍କ ପାଖରୁ ହେଉ, ସେଇ ଗୋଟିଏ କଥା, କରୋନା। ନ୍ୟୁଜ୍ ପେପର, ଟିଭି କି ମୋବାଇଲ, ସବୁଥିରେ ସେଇ ଗୋଟିଏ ନ୍ୟୁଜ୍। ଏପରିକି ସକାଳୁ ନିଦରୁ ଉଠିନଥିବ, ବନ୍ଧୁଙ୍କ ଫୋନ୍ କଲ୍, ଅମୁକର କରୋନା ପଜିଟିଭ୍ ବାହାରିଲା, ସେ 15 ମିନିଟ୍ ହେବ ଚାଲିଗଲା। ପଡ଼ିଶା ଘର ଅମୁକ ମଧ୍ୟ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କଲା। ଦେଶ ପ୍ରଦେଶର ଚାରିଆଡ଼ୁ କରୋନା ମହାମାରୀର ଯେଉଁ ଭୟାବହତା ଖବର ଆସୁଛି, ତାହା ନକାରାତ୍ମକ ଚିନ୍ତା ଘାରି ଦେବା ସହ ଦେହକୁ ଥରାଇ ଦେଉଛି। ଏହାଦ୍ୱାରା ଡର ଘାରିବା ତ ସୁନିଶ୍ଚିତ। ଏହା ଆମେ କେବେ ଚାହୁଁନୁ କି କରୋନା ମହାମାରୀରୁ ନିଜକୁ ବଞ୍ଚାଉ ବଞ୍ଚାଉ ଡର ରୂପୀ ଭାଇରସରେ ଆକ୍ରାନ୍ତ ହୋଇଯାଆନ୍ତୁ। କାରଣ ହାରିଯିବାର ଭୟ କରୋନା ଭାଇରସ ଠାରୁ ମଧ୍ୟ ଅଧିକ ମାରାତ୍ମକ ଅଟେ। ଏଣୁ ସର୍ବପ୍ରଥମେ ଆମ ମନରେ ଘାରିଥିବା କରୋନା ମହାମାରୀର ନକାରାତ୍ମକ ଭାବନା ୟାନି ନେଗେଟିଭ୍ ଥଟ୍କୁ ହଟାଇବାକୁ ପଡ଼ିବ। ଏହି ଭାଇରସ ପାଇଁ ଯେଉଁ ଭୟର ଛାୟା ଖେଳିଯାଇଛି, ଏହା ପ୍ରତ୍ୟେକ ଲୋକର ମନକୁ ଥକାଇ ଦେବା ସହ ଦୁର୍ବଳ କରିଦେଇଛି। ଆଜି ଆମେ ଆପଣଙ୍କୁ ଡରାଇବାକୁ ଚାହୁଁନାହୁଁ, ଆପଣଙ୍କୁ ହିମ୍ମତ ଓ ସାହସ ଦେବା ପାଇଁ ଚାହୁଁଛୁ। କାହିଁକି ନା ଏହି ହିମ୍ମତ, ସାହସ, ଆତ୍ମବିଶ୍ୱାସ ଏବଂ ପଜିଟିଭ୍ ବିଚାର ହିଁ କରୋନା ମହାମାରୀର ମୁକାବିଲା ପାଇଁ ଅଧିକ ଆବଶ୍ୟକୀୟ ଅଟେ। ଆମେ ସମସ୍ତେ ଜାଣନ୍ତି, ଯେବେ ଶରୀର ଥକିଯାଏ, ଏହି ଥକାକୁ ଦୂର କରିବା ପାଇଁ ଏନର୍ଜି ଡ୍ରିଙ୍କ ପିଇଥାନ୍ତି। କିନ୍ତୁ ଯେବେ ଆମ ମନ ୟାନି ମାଇଣ୍ଡ ଥକିଯାଏ କି ଡିପ୍ରେସନ୍ ଆଡ଼କୁ ଚାଲିଯାଏ, ସେତେବେଳେ କୌଣସି ଏନର୍ଜି ଡ୍ରିଙ୍କ ନେଇଥାନ୍ତି କି? ଏହାର ଉତ୍ତର ନା। ଆମ ଶରୀର ମାଇଣ୍ଡର ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରେ। ଯଦି ମନ ଥକିଯାଏ କିମ୍ବା ନେଗେଟିଭ୍ ଡିରେକ୍ସନ୍ ଆଡ଼କୁ ଚାଲିଯାଏ, ତେବେ ଶରୀର ମଧ୍ୟ ଦୁର୍ବଳ ଓ ବେକାବୁ ହୋଇପଡ଼େ। ଏଣୁ ସର୍ବପ୍ରଥମେ ଆମ ମାଇଣ୍ଡକୁ ଚାର୍ଜ ଏବଂ ପାୱାରଫୁଲ୍ କରିବା ପାଇଁ ପଡ଼ିବ। ମନରୁ ନେଗେଟିଭ୍ ଭାବନାକୁ ଛାଡ଼ି ସକାରାତ୍ମକ ଚିନ୍ତା, ଆଶା, ଭରସା, ଆତ୍ମବିଶ୍ୱାସ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପଜିଟିଭ୍ ଭାବନା ଜାଗୃତ କରିବା ଜରୁରୀ ଅଟେ। ଏହାଦ୍ୱାରା ଆମ will power ଶକ୍ତିଶାଳୀ ହୋଇଥାଏ ଏବଂ ଇମୋସନାଲ୍ ଏନର୍ଜି ଓ ମାଇଣ୍ଡକୁ ତାକତ ମିଳେ। ଏହା ସହିତ କରୋନା ମହାମାରୀ ପରି ଯେକୌଣସି ରୋଗ ସହ ଲଢ଼ିବା ପାଇଁ ଆମ ଶରୀରର ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ ହୋଇଯାଏ। ଆପଣଙ୍କୁ ଗୋଟେ ସାଙ୍ଗର ଛୋଟ କଲ୍ ରେକର୍ଡ଼ିଂ ଶୁଣାଇବାକୁ ଚାହୁଁଛି, ଯିଏକି କରୋନାର ପ୍ରଥମ ଲହରରେ ଆକ୍ରାନ୍ତ ଥିଲେ। ଜାଣିବା ତାଙ୍କ ସକାରାତ୍ମକ ଚିନ୍ତା ଓ ଆତ୍ମବିଶ୍ୱାସ ଫଳରେ କରୋନା ଭଳି ମହାମାରୀ ଠାରୁ କେମିତି ଜିତ୍ ହାସଲ କରିପାରିଛନ୍ତି। ହ୍ୟାଲୋ ପ୍ରକାଶ, କଣ କରୁଛୁ? ହଁ, ଏମିତି ଘରେ ଅଛି ଆଉ। ଆଉ ସବୁ ଭଲ? ହଁ, ସବୁ ଭଲ। ଆଉ ଦେହ? ଆଉ ତୁ? ଦେହ ଭଲ ନା? ହଁ, ଏବେ ଠିକ ଠାକ ଅଛି ଆଉ। ଆଉ ଘର ଲୋକ କେମିତି? ଘର ଲୋକ ଭଲ। ଆଉ ତୋ ଆଡେ କେମିତି କହ? ହଁ, ମୁଁ ବି ଭଲ ଅଛି। ସମସ୍ତେ ଭଲ ଥିଲେ। ଆଉ ମୁଁ ଶୁଣିବାକୁ ପାଇଲି ତମକୁ ମଧ୍ୟ କରୋନା ପଜିଟିଭ ଥିଲା ବୋଲି। ହଁ ରେ, ତୁ ଜାଣିନଥିଲୁ କି? ନା, ଜାଣିନଥିଲି। ଓହୋ, ହଁ ରେ, ବହୁତ ଗୁରୁତର ଥିଲି। ଜାଣିଛୁ, ମୁଁ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଛି। କରୋନା ଏକ ଏମିତି ମହାମାରୀ, ଏକୁଟିଆ ହିଁ ଲଢିବାକୁ ପଡେ। ଚିହ୍ନା ଜଣା କେହି ପାଖରେ ନଥାନ୍ତି। ମୁଁ ଏକା ଥିଲି ଆଉ ନା ସାଙ୍ଗରେ କେହି ଥାଏ, ନା କି ପରିବାର ଲୋକ ସେବା କରିପାରେ। ପରିବାର ଲୋକ କେହି ଯାଇନଥିଲେ? ନା ନା, ସେଠି ତ ଯିବାକୁ ଦଉନାହାନ୍ତି ଆଉ। ହଁ, ଏମିତି ବି ଘଟଣା ଘଟିଛି, ମୋର ବାମ ଡାହାଣ ବେଡ ରେ ଯେଉଁ ରୋଗୀ ଥିଲେ, ମୁଁ ଯିବା 6 ଦିନ ପରେ ତ ଆଉ ଜଣେ 3 ଦିନ ପରେ ସବୁ ହେଇଗଲେ। ସତରେ ନା କଣ? ହଁ ବା। ଆଉ ସେମାନଙ୍କୁ ଦେଖି ଡର ଲାଗୁନଥିଲା? ହଁ, ଡର ତ ଲାଗୁଥିଲା। ବଞ୍ଚିବା ପାଇଁ ତ ଲଢିବାକୁ ପଡିବ। ମୋର ବିଶ୍ୱାସ ଥିଲା, ମୋର କିଛି ହେବ ନାହିଁ। ମୁଁ ହିମ୍ମତ ହାରି ନଥିଲି, କାରଣ ରୋଗୀମାନେ ଭଲ ହେଇ ଘରକୁ ଫେରୁଥିଲେ। ସେମାନଙ୍କୁ ଦେଖି ମୋ ବଞ୍ଚିବାର ଆତ୍ମବିଶ୍ୱାସ ଜାଗି ଯାଇଥିଲା। ପ୍ରାୟ 28 ଦିନ ପରେ ଘରକୁ ପଠେଇଦେଲେ। ଶୁଣିଲେ ତ, ସେ ଏବେ ବି 100% ସୁସ୍ଥ ହୋଇନାହାନ୍ତି। ତଥାପି କରୋନାର ଦ୍ୱିତୀୟ ଲହରକୁ ଚିରି ଆଗକୁ ବଢ଼ିବାର ସାହସ ସୃଷ୍ଟି କରି ସାରିଛନ୍ତି। ତାଙ୍କ ଭିତରୁ କରୋନା ଭାଇରସର ନକାରାତ୍ମକ ଚିନ୍ତା ଓ ଭୟକୁ ଦୂର କରିଦେଇଛନ୍ତି। ଅନେକ ଶବ ଶ୍ମଶାନକୁ ଗଲେଣି, ଏକଥା ସତ। କିନ୍ତୁ ଆମକୁ ଶବ ଗଣିବାର ନାହିଁ। ଗଣିବା ସେହି ସଂଖ୍ୟା, ଯେଉଁଠି ନିୟମିତ ହଜାର ହଜାର ସଂଖ୍ୟାରେ ଲୋକ ଭଲ ହୋଇ ଘରକୁ ଫେରୁଛନ୍ତି। ଆତ୍ମବିଶ୍ୱାସ ଏବଂ ଜିତିବାର ମାନସିକ ଶକ୍ତି ନିଜ ଭିତରୁ ହିଁ ସୃଷ୍ଟି କରିବାକୁ ହୁଏ। ଏଣୁ ଭୟ କରିବା ପରିବର୍ତ୍ତେ ସତର୍କତା ରହିବା ଜରୁରୀ ଅଟେ। ହତାଶ, ଆଶଙ୍କା ଓ ଭୟ ଯାହା ମନ ଓ ଶରୀରକୁ ଦୁର୍ବଳ କରି ପକାଏ। ପଜିଟିଭ୍ ଭାବନା, ଆଶା, ଭରସା ଏବଂ ଆତ୍ମବିଶ୍ୱାସ ଯାହା ବଞ୍ଚିବାର ବାଟ ଦେଖାଏ। ଏହି ଆମ ପ୍ରୟାସକୁ ଅନ୍ୟ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ହୁଏତ ଏହି ବାର୍ତ୍ତା ପାଇ କୌଣସି ଏକ ଲୋକଟିର ଜୀବନ ବଦଳି ଯାଇପାରେ।